ଗୁରୁ ଆଦେଶ ମୁତାବକ ଗଢିବା ବନ୍ଦ ହଉନି, କିନ୍ତୁ ଫଳ କଣ ହେଲା? ଅବିରତ ମନେ ପଡୁଛି ତାର କେତକି କଥା, ସେ ନର୍ତ୍ତକୀ ଗଢିବ କଣ କଣ ପୁନର୍ବାର ଆଜ୍ଞା ଆର ପଥର ଟି କେତକି ମୂର୍ତ୍ତିକୁ ପୂର୍ଣ୍ଣାଙ୍ଗ କରିଦେବ। ବ୍ରଜ କୌତୁକୀ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ହେଲା, ଠିକ ଚାଲିଲା ଚାଲିଲା ଭାଇନା, ଟିକେ ଜଖମ ଲାଗିଲା। ଆରେ ଜଖମ ଲାଗିବନି, ଏଟା ଲଢେଇ ପାଲା। ବହି ଦେଖ ପଦଟା କେମିତି ପଢା ହଉଛି। ଦ୍ୱିଜରାଜ ମୁଖୀ ଗଜରାଜ ଗତି ମୃଗ ବିରାଜିତ ମଧ୍ୟ ଗତି।